24 ବର୍ଷର ସରକାର ବିଜେଡିକୁ ହଟେଇ ଏଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଉ ଏଥର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ମୋହନ ମାଝୀଙ୍କୁ ପ୍ରେଜେଣ୍ଟ କରିଛି। ଦୁଇ ଦିନ ହେବ ମୋହନ ମାଝୀ ଶପଥ ଗ୍ରହଣ କରିବା ପରେ ପୁରା ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଏଥର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଜଣେ ହେଉଛନ୍ତି କେବି ସିଂହଦେଓ, ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। ତେବେ କଥା ହେଉଛି ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀଙ୍କ କାମ କ'ଣ, ସେମାନେ କେଉଁ କାର୍ଯ୍ୟ କରିଥାନ୍ତି, ସେମାନେ କେତେ ଟଙ୍କା ଦରମା ପାଇଥାନ୍ତି ଏବଂ କେଉଁ କେଉଁ ସୁବିଧା ସେମାନେ ପାଇଥାନ୍ତି, ଆସନ୍ତୁ ଦେଖିବା ରିପୋର୍ଟ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ନୂତନ ସରକାର ଗଠନ ହୋଇଛି। ଓଡ଼ିଶାରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହା ସହିତ କନକ ବର୍ଦ୍ଧନ ସିଂହଦେବ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଓଡ଼ିଶା ସରକାରରେ ଡେପୁଟି ସିଏମ୍ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ତେବେ ସର୍ବାଧିକ 5 ଡେପୁଟି ସିଏମ୍ ହେବାର ରେକର୍ଡ ଆନ୍ଧ୍ରପ୍ରଦେଶ ପୂର୍ବ ଜଗନ ରେଡ୍ଡି ସରକାରଙ୍କ ପାଖରେ ରହିଥିଲା। ତେବେ ବଡ଼ କଥା ହେଉଛି ଭାରତୀୟ ସମ୍ବିଧାନରେ କେଉଁ ଧାରା ରହିଛି ଏବଂ ଗୋଟିଏ ରାଜ୍ୟରେ କେତେ ଜଣ ଡେପୁଟି ସିଏମ୍ ରହିପାରିବେ, ଏମାନଙ୍କ କାର୍ଯ୍ୟ କ'ଣ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଡେପୁଟି ସିଏମ୍ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରି ସମାନ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ପାଇଥାନ୍ତି। ସେମାନେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ ବୋଲି ବିବେଚନା କରାଯାଏ। ରାଜ୍ୟରେ ଡେପୁଟି ସିଏମ୍ଙ୍କର କୌଣସି ନିର୍ଦ୍ଦିଷ୍ଟ ଆର୍ଥିକ କିମ୍ବା ପ୍ରଶାସନିକ କ୍ଷମତା ନାହିଁ। ତାଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀ ମଧ୍ୟ କରିଛନ୍ତି। ଡେପୁଟି ସିଏମ୍ଙ୍କ ଦରମା କଥା ଯଦି ଦେଖିବା, ତେବେ ଡେପୁଟି ସିଏମ୍ଙ୍କ ଦରମା ମାସକୁ 25,000, ବିଭିନ୍ନ ରାଜ୍ୟରେ ଏହା ସାଧାରଣତଃ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଯଦି ରାଜନୈତିକ ସମୀକରଣ ବଦଳିଯାଏ, ତେବେ ଡେପୁଟି ସିଏମ୍ଙ୍କୁ ହଟାଇବା କିମ୍ବା ବଦଳାଇବାକୁ ମୁଖ୍ୟମନ୍ତ୍ରୀଙ୍କର ଅଧିକାର ରହିଛି। ଯେହେତୁ ଏହି ନାମ କିମ୍ବା କ୍ଷମତା ସମ୍ବିଧାନର ଲିପିବଦ୍ଧ ହୋଇନାହିଁ, ଆଇନ ଅନୁଯାୟୀ ଡେପୁଟି ସିଏମ୍ କିଛି କରିପାରିବେ ନାହିଁ। ପଦବୀ ଏବଂ ଭତ୍ତା ଦୃଷ୍ଟିରୁ ଡେପୁଟି ସିଏମ୍ ପଦବୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ, ସେ ମୁଖ୍ୟମନ୍ତ୍ରୀଙ୍କ ପରି ଶପଥ ମଧ୍ୟ କରିପାରିବେ ନାହିଁ। ତେବେ ଡେପୁଟି ସିଏମ୍ ପଦବୀ କ୍ୟାବିନେଟ୍ରେ ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଅଟେ। ସାମ୍ବିଧାନିକ ପଦବୀ ନଥିବାରୁ ଏହାର ଭୂମିକା ଏବଂ କାର୍ଯ୍ୟ ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ସେମାନଙ୍କୁ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରି ପୋର୍ଟଫୋଲିଓ ଦିଆଯାଏ। ଏହା କେବଳ ରାଜନୈତିକ ବ୍ୟବସ୍ଥାର ଏକ ଅଂଶ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚୁଥିବା ଫାଇଲ୍ଗୁଡ଼ିକ ଡେପୁଟି ସିଏମ୍ ଦେଇ ଯାଏ ନାହିଁ। ଡେପୁଟି ସିଏମ୍ କେବଳ ସେହି ବିଭାଗର ଫାଇଲ୍ଗୁଡ଼ିକୁ ଦେଖନ୍ତି ଯାହାର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଡେପୁଟି ସିଏମ୍ ପଦ ମନ୍ତ୍ରୀ ପରିଷଦର ଦ୍ୱିତୀୟ ସର୍ବୋଚ୍ଚ ପଦବୀ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ସେ ତାଙ୍କ ବିନା ଅନୁମତିରେ କୌଣସି ଆଦେଶ କିମ୍ବା ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେବେ ଡେପୁଟି ସିଏମ୍ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିପାରିବେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।